ଆଜି ଆମେ ତିଆରି କରିବା ସ୍ୱାଦିଷ୍ଟ ଡାଲମା କେମିତି ପ୍ରସ୍ତୁତ କରିବା। ତ ଆସନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। Let's go. ଆମେ ପ୍ରଥମେ ପଟ୍‌ରେ କିଛି ତେଲ ପକେଇଛେ, ତା ଭିତରେ କିଛି ଚିନି ପକେଇକି ତାପରେ କିଛିଟା ଲଙ୍କା ପକେଇ ଦେଇଛେ। ତାକୁ ସିଝିବା ପାଇଁ ଟିକେ ଛାଡ଼ି ଦେଇଛେ। ତାପରେ ଏବେ ପଞ୍ଚ ଫୁଟଣ ନେଲେ। ପଞ୍ଚ ଫୁଟଣ ପକେଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଟମାଟୋ କାଟି ରଖିଥିଲେ, ତାକୁ ନେଇ ଆସିଲେ। ଏବେ ଖଡ଼ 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 କରିଦେବା। ତାପରେ ପଞ୍ଚ ଫୁଟଣ ଆଉ ଟିକେ ପକେଇଦେବା, କାହିଁକିନା ଟିକେ କମିଗଲା। ଇଏ ଆସିଲା ଆମର ହଗୁରି ଭାଇ, ତାଙ୍କ ପାଖରେ ଟିଟୁଆ ଭାଇ। ତାକୁ କିଛି ହିଙ୍ଗୁ ପକେଇଦେବା। ହେଙ୍ଗୁ ପକେଇ ଦେଇ ପୁଣି ଆମେ ଟମାଟୋ ଛାଡ଼ିଦେବା। ଟମାଟୋ ଛାଡ଼ି ତାକୁ ଖଡ଼ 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 ବୁଲେଇଦେବା। ଏବେ ଟମାଟୋ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏତେ କମ୍ ଟମାଟୋ ହେବନି, କାହିଁକିନା ବହୁତ ଲୋକ ଖାଇବାର ଅଛି। ଆଉ ପୁଳାଏ ଟମାଟୋ ତା ଉପରେ ପକେଇଦେବା। ପକେଇ ଦେଇ ପୁଣି ତାକୁ ଖଡ଼ ଖଡ଼ ଧଡ଼ ଧଡ଼ ଖଡ଼ ଖଡ଼ କରି ଚଲେଇବା। ଏବେ ଖଡ଼ ଖାଡ଼ କେଁ କାଁ ମେ ମା କରି ଚଲେଇବା। ଏବେ ହଗୁରି ଭାଇ ନେଇକି ଆସିଲେ ଆମର ଅଦା ରସୁଣ ପେଷ୍ଟ। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ପକେଇ ଦେଇ ତାକୁ ପୁଣି ଟିକେ ଖଡ଼ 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 କରିବା। ଗୁଁ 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 ଗୁଁ। ଯେତେବେଳେ ପାଣି ଟିକେ ମାଗିବ, ତ ଆମେ ଟିକେ ପାଣି ମଧ୍ୟ ଦେଇଦେବା। ପାଣି ନଦେଲେ ତଳେ ଲାଗିବାର ସମ୍ଭାବନା ରହିବ। ହଗୁରି ଭାଇ ପାଣି ଦେଲେ ନା ହାତ ନିଜର ଧୋଇଦେଲେ, ସେ ଯାହା ବି ହଉ ପାଣି ଦେଲେ। ଏବେ ଖଡ଼ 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 ଘୁଁ ଘୁଁ କୁଁ କୁଁ ଚୁଁ ଚୁଁ କରି ଘୁରେଇଦେବା। ଏବେ ଆମର ଇଏ ମିଶିଗଲା ପରେ ଯଦି ପାଣି ପୁଣି ଦରକାର ହେଲା, ଏବେ ହାତ ଧୋଇ ଦେଇଛନ୍ତି, ଆଉ ନ ଧୋଇକି ସେମିତି ପାଣି ଦେଇଦେଲେ। ଏବେ ଆମେ ତାକୁ ଚଲେଇବା, ଚଲେଇବା। ଏବେ ହଗୁରି ଭାଇ ଚଲାଉଛନ୍ତି କ'ଣ ସେ ଖଡ଼ ଖଡ଼ ଖଁ ଖଁ ମେ ମେ ପେଁ ପେଁ, ସେ ଯେମିତି ଆପଣ ପାରିବେ ସେମିତି ଚଲେଇବେ। ଏବେ ଯେତେବେଳେ ଆମର ମସଲା ହେଇଯିବ, ଏବେ ନାଲି ଦେଖାଯିବାର କାରଣ ମଝିରେ ମୁଁ ଛାଡ଼ି ଦେଇଛି। ଲଙ୍କା ଗୁଣ୍ଡ ଆପଣ ପକେଇଦେବେ, କାଶ୍ମୀର ଚିଲି ମଝିରେ ଛାଡ଼ିବେ। ମସଲା ଯେମିତି ବନାନ୍ତି ପୁରା ସେମିତି ମସଲା ପକେଇବେ। ଏବେ ପକାଗଲା ହଳଦୀ ଗୁଣ୍ଡ। ଯେତେବେଳେ କମି ଯାଉଛି, ପୁଣି ଢାଳି ଦେଉଛନ୍ତି। ପୁଣି ଟିକେ ତଳେ ଲାଗିଯିବାର ସମ୍ଭାବନା ରହିଲେ ପୁଣି ଟିକେ ପାଣି ଦେଇଦେଇ ପୁଣି କେଁ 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 କରି ବୁଲେଇବେ। ଏବେ ମସଲା ପୁରା ରେଡି ହେଇଗଲାଣି, ପୁରା ନାଲ ଦେବି ଦେଖାଯାଉଛି। ଏତେ ଧୂଆଁ ହେଇଯାଉଛି, ଯୋଉଥିପାଇଁ ଦେଖାଯାଉନି ଠିକ୍। ସେ ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମେ ପକେଇବା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମର ପକା ହେଇଗଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବା ଭିତରେ ଆଉ ଟିକେ ପାଣି ଦେଇକି ତାକୁ ପେଁ ପେଁ କେଁ କେଁ କରୁଛନ୍ତି। ଦିଟା ହାତ ଲାଗିଛି ଆଉ ତୃତୀୟ ହାତରେ ଜଣେ କ୍ୟାମେରା ଧରିଛି। ଏବେ କେଁ କେଁ ମେ ମେ ପେଁ ପେଁ କରି ତାକୁ ଚଲେଇବା। ଏବେ ଆସିଲା ଆମର କାଶ୍ମୀର ଚିଲି। କମ ମସଲା ଦେହରେ ମିଶେଇ କାଶ୍ମୀର ଚିଲି ଦେଇଦେବା। ମନ ପସନ୍ଦ ହେଲାନି, ସେଥିପାଇଁ ଆଉ ଥରେ ପଡ଼ିଲା। ଏବେ ତେଜପତ୍ର ପକେଇବା, ଆଉ ଗୋଟେ ହାତରେ କେଁ କେଁ ମେ ମେ ପେଁ ପେଁ ଚାଲିବ। ଯଦି କ'ଣ ତାର ତାକୁ ନ ବୁଲେଇବେ ମଝିରେ ମଝିରେ, ତଳେ ଲାଗିଯିବାର ସମ୍ଭାବନା ରହିଛି। ଏବେ ମର୍ଡ଼ର କରିବାକୁ ଆସୁଛନ୍ତି, ନାଇଁ ନାଇଁ, ଲୁଣ ପକେଇବାକୁ ଆସୁଛନ୍ତି। ଏବେ ଆବଶ୍ୟକ ହିସାବରେ ଲୁଣ ପକେଇବା, ଯେତେ ଇଚ୍ଛା ସେତେ ପକେଇବେନି, ନହେଲେ କେହି ଖାଇପାରିବେନି। ଏବେ ଆବଶ୍ୟକ ହିସାବରେ ଆଉ ଟିକେ ପାଣି ଦେଇଦେଲେ, କାହିଁକିନା ତଳେ ଲାଗିଯାଉଥିଲା। ଯେତେବେଳେ ତଳେ ଲାଗିଯିବାର ସମ୍ଭାବନା ରହିବ, ଟିକେ ଟିକେ ପାଣି ମଧ୍ୟ ଦେଇପାରିବେ। ଏବେ ଆସିଲା ଆମର ମିଟ୍ ମସଲା। ଏ ମିଟ୍ ତରକାରୀ କିରେ? ଆରେ ନାଇଁ, ମିଟ୍ ତରକାରୀ ନୁହଁରେ, ଇଏ ସ୍ୱାଦ ବଢ଼ିବା ପାଇଁ କି ମିଟ୍ ମସଲା ପଡ଼ିବ। ଏବେ ଆବଶ୍ୟକ ହିସାବରେ ମିଟ୍ ମସଲା ପକେଇଦେବା। ଓହୋ, ଚିରିଲା ବେଳୁ ଚିରୁନି, ଆଉ ଛାଡ଼, ରାଗିକିରି ପକେଇଦେଲେ ମିଟ୍ ମସଲା। ଏବେ ମିଟ୍ ମସଲାକୁ ଭଲକି ଗୋଳେଇ ଦେବା। ଏବେ ଆସିଲା ଇଏ। ଇଏ ହେ, ଇଏ କି ଗୁଣ୍ଡ କିରେ? ଇଏ ହେଉଛି ଡାଲଚିନି ଗୁଣ୍ଡ। ଏବେ ଡାଲଚିନି ଗୁଣ୍ଡକୁ ଆଣିକି ଆମେ ପକେଇବା। ଡାଲଚିନି ଗୁଣ୍ଡ ପକେଇ ତାକୁ କେଁ କେଁ ପେଁ ପେଁ ମେ ମେ ଟିଟୁଆ ପାଇଁ ଆମର କରୁଛନ୍ତି। ହଗୁରି ଭାଇ ଦେଖିଲେ ସବୁ କିଛି ଠିକ ଅଛି। ଏବେ ପାଣି ଦେଇଦେବା। ଏ ପୁଣି ହାତ ଧୋଇଦେଲେ ରେ। ଏତେ ପରିଶ୍ରମ କରି ଝାଳ ନାଳ ହେଇକି କିଏ ରୋଷେଇ କରୁଛନ୍ତି, ପେଁ ପେଁ କେଁ କେଁ କରୁଛନ୍ତି। ଏବେ ମସଲା ପୁରା ରେଡି ହେଇଗଲାଣି। ଆରେ ହେ, ମସଲା ରେଡି, ପରିବା କାହିଁ? ମସଲା ପୁରା ରେଡି ହେଇଗଲାଣି, ପରିବା ଏପଟକୁ ତ ଆମକୁ ଦେଖାଯାଉନି କୋଉଠି ଅଛି। ହେଇବା, ଏଠି ଥୁଆ ହେଇଛି ପରିବା। ଏବେ ଆମେ କରିବା। ପକେଇ ପରିବା। ଆଣ ଆଣ, ଜଲ୍ଦି ଆଣ, ଡାଲମା ରେଡ଼ି। ନା, ପରିବା ପଡ଼ିନି, ଡାଲମା କେଉଁଠୁ ରେଡ଼ି? ଏବେ ମସଲା ରେଡ଼ି, ପକେଇବା ଆମେ ପରିବା। ପରିବାରେ କ'ଣ ଅଛି? ଇଏ କ'ଣ କିରେ? କଖାରୁ। ବାପ, ଏବେ ଆମେ କଖାରୁ ଆରମ୍ଭରୁ ପକେଇ ଦେବା। କଖାରୁ କାହିଁ ପକେଇବା? କଖାରୁଟା ଆଗ ପକେଇଲେ ସେଇଟା ଆମର ଗ୍ରେଭି ସହିତ ସିଝିକିରି ମିଶିଯିବ, ନହେଲେ ଆମେ ଖାଇଲା ବେଳେ ଗୋଟା ଗୋଟା କଖାରୁ ଗୁଣ୍ଡ ବାହାରିବ। ଏବେ କଖାରୁ ପକେଇଦେବା, ଟିକେ ଜାଳ ଖେବି ଦେବା, ଏପଟେ ଖଣତାରେ ଖେବି ଦେବା, ଚାରିକର ବୁଲେଇ ଦେବା। ଇଏ ଭାଇ, ଇଏ ଖଣତା ନା ବେଲଚା ବା? ଏବେ ଆମର ଡାଲି ପ୍ରସ୍ତୁତ ହେଇକି ଥିଲା। ଏଇଟା ହେଲା ବୁଟ ଡାଲି। ଏବେ ପ୍ରସ୍ତୁତ କରି ରଖିବା। ଏଇ ହେଇ, ଖାଇବା ରେଡି ହେଇନି, ଇଏ ବାହାର କଲେଣି। ଆରେ ନା, ଯେହେତୁ ଅଧିକ ହେଇଯିବ, ସେଥିପାଇଁ ଦୁଇଟା ଟପ୍ର ବ୍ୟବହାର କରାଗଲା। ଇଏ ପଣସ କଟା ହେଇ ଥୁଆ ହେଇଛି, ଆଉ ଏଥିରେ ଅଛି ମାଟି ଆଳୁ, ଏବେ ଦୁଇଟା ଟପ୍କୁ ଭାଗ ଭାଗ କରିଦିଆଗଲା। ଯେତେବେଳେ ପାଖାପାଖି 50% ସିଝି ଆସିଲା କଖାରୁ, ସେତେବେଳେ ଆମେ ଛାଡ଼ିବା ବୁଟ ଡାଲି। ବୁଟ ଡାଲିକି ପାଣିରେ ଏପଟେ ପକା ଚାଲିଛି, ସେପଟେ କଖାରୁ କଢ଼ା ଚାଲିଛି। ଭାଇ ଘରକୁ ପ୍ୟାକିଂ କରିବେ ବୋଧେ, ସିଏ ନେଇଗଲେ ତାଙ୍କ ଘରକୁ ପ୍ୟାକିଂ କରି। ଏବେ ବୁଟ ଡାଲି ଭଲ ଭାବରେ ଗୋଳି ଦିଆଗଲା। ଏବେ କିଛି ସିଝିଗଲାଣି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ପାଣି ନଦେଲେ ତଳେ ଲାଗିବାର ସମ୍ଭାବନା ରହିବ। ପାଣି ଦଉଥିବା, ଟିକେ ଟିକେ ଗୋଳଉଥିବା, ପାଣି ଦଉଥିବା, ଟିକେ ଟିକେ ଗୋଳଉଥିବା, ଖଡ଼ ଖଡ଼ କଡ଼ କଡ଼ ପେଁ ପେଁ କରି ଗୋଳେଇବା। ଏପଟେ ପାଣି ଢାଳି ଚାଲିବା। କିଛି ସମୟ ଗଲା ପରେ ଆମେ ଏବେ ପଣସ କଟା ହେଇକି ଯେଉଁ ଥୁଆ ହେଇଥିଲା, ସେଇଟାକୁ ଆଣି ପକେଇଦେବା। ଇଏ ଭାଇ, ସିଏ ପାଣି ଦେଖୁନାହାନ୍ତି, ଢାଳି ଚାଲିଛନ୍ତି। ଆପଣ କିନ୍ତୁ ଆବଶ୍ୟକ ହିସାବରେ ପାଣି ଦେବେ। ଢାଳି ଚାଲ, ଯେତେ ପାରୁଛ ପାଣି ଢାଳି ଚାଲ। ସେମିତି କରିବେ ନାହିଁ, ଆବଶ୍ୟକ ହିସାବରେ ପାଣି ଦେଇ ଚାଲିବେ। ଏବେ ଗାଜର, ଅମୃତଭଣ୍ଡା କଟା ହେଇକି ସିଏ ଥିଲା ଅଲଗା, ଆଉ ତା ସହିତ ଆଳୁ ବି ଥିଲା। ଏବେ ସେମାନଙ୍କୁ ଆବଶ୍ୟକ ହିସାବରେ ଦୁଇଟି ଟପ୍ରେ ପକେଇ ନେବା। ପୁରା ନଈ ଭିତରୁ ବାଲି ବେଲଚା ମାରିକି ଟ୍ରାକ୍ଟରରେ ପକେଇଲା ଭଳି ଏବେ ଆମର ହଗୁରି ଭାଇ ବେଲଚା ମାରି ପକଉଛନ୍ତି ପରିବା। ଯେତେ ଶୀଘ୍ର ଡାଲମା କରିବା, ସେତେ ଶୀଘ୍ର ଖାଇବା। ଇଏ ଭାଇ, ପାଣି ଦିଆ ସରୁନି ଏଯାଏଁ। ଆଜି ବୋଧେ ନଈ ବଢ଼ି ହେଲା। କେତେ ସୁନ୍ଦର ଭାବରେ ପରିବା ପକେଇ ଚାଲିଛନ୍ତି, ତାଙ୍କ ମନ ଭରୁନାହିଁ। No, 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 no. ଏବେ ସମ୍ପୂର୍ଣ୍ଣ ଭାବରେ ପରିବା ପଡ଼ି ସାରିନି। ଏ ଭାଇ ତା ସାଇଡରେ ଭାତ ଦଉଛନ୍ତି। ଡାଲମା ଭିତରେ ବୋଧେ ଭାତ ପକେଇଦେବେ। ନାଇଁ, ଡାଲମାରେ ଭାତ ପକେଇବେନି, ସେଇଟା ଭାତ ହେଇସାରିକି ଥୁଆ ହେଇଛି। ବାକି ଯେତେବେଳେ ସବୁ ପକେଇ ପାରିଲେନି, ଡାଇରେକ୍ଟ ଟପ ଉଠେଇ ଢାଳିଦେଲେ। ଏବେ ସମ୍ପୂର୍ଣ୍ଣ ଭାବରେ ପରିବା ପଡ଼ିଗଲା, ଆବଶ୍ୟକ ହିସାବରେ ପାଣି ମଧ୍ୟ ଦିଆ ହେଇଯାଇଛି। ଏ ଭାଇ, ଆବଶ୍ୟକ ହେଇନଥିଲା, ଆଉ ଟିକେ ଆବଶ୍ୟକ ହେଲା ବୋଲି ପୁଣି ପାଣି ଦେଇଦେଲେ। ଯାହା ବି ହଉ, ପାଖାପାଖି 500 ଲୋକ ଖାଇବା ପାଇଁକି ଜିନିଷ ରେଡ଼ି ହେଇଛି, ସେଥିପାଇଁକି 50 ବାଲ୍ଟି ପାଣି ଦେଇଥିବେ ବୋଧେ। ଡାଲମା ଫୁଟି ଚାଲିଛି। ଏବେ ଟିକେ ଟିକେ ମଝିରେ ମଝିରେ ଗୋଳେଇକି ଆମେ ଦେଖୁଥିବା ପରିବା ସିଝୁଛି କି ନାହିଁ। ମଝିରେ ପୁଣି କାଶ୍ମୀର ଚିଲିକୁ ଛାଡ଼ିଲେ, ଛାଡ଼ିଲେନି, କାଶ୍ମୀର ଚିଲି ପକେଇଲେ। ତଥାପି ଅଗୁରି ଭାଇର ମନ ବୁଝିନଥିଲା, ସେ ଧରିଥିଲେ, ପକେଇଲେ କି ଫୋପାଡ଼ି ଦେଲେ, କିନ୍ତୁ ଡାଲମା ସିଝି ଚାଲିଛି। ଏବେ ଡାଲମା ପାଖାପାଖି 70% ଅତି ପ୍ରତିଶତ ସିଝିଗଲାଣି। ଏବେ ତାକୁ ଗୋଳେଇକି ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସିଝିଲାଣି କି ନାହିଁ। ମଝିରେ ମଝିରେ ଗୋଳେଇକି ଦେଖାଯାଉଛି ପରିବା ସିଝୁଛି କି ନାହିଁ। ଆପଣ ବି ମଧ୍ୟ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ସିଝିକିରି ପୁରା ଡାଲି ହେଇଯିବ। ଫୁଟି ଚାଲିଛି, ଗୋଳା ଚାଲିଛି। ଏବେ ଶେଷରେ ମାଟି ଆଳୁ। ମାଟି ଆଳୁ ଆରମ୍ଭରେ ପକେଇଲେ ମାଟି ଆଳୁ ଫିଟିଯାଏ। ସବା ଶେଷରେ ମାଟି ଆଳୁ ପକେଇଦେବା। ଏ ଭାଇ, ଗୋଟେରେ ପକେଇବ ସେପଟେ। ହଁ, ମୋ କଥା ଶୁଣି ସେପଟେ ବି ପକେଇଲେ। ଏବେ ଦୁଇ ପଟେ ମାଟି ଆଳୁ ଛାଡ଼ିଦେଲେ। ଶେଷରେ ଆମେ ରଖିଥିଲେ ହରଡ଼ ଡାଲି, ଏବେ ଛାଡ଼ିବା ହରଡ଼ ଡାଲି। ଏବେ ଆମେ ହରଡ଼ ଡାଲି ପକେଇ ଚାଲିଲେ। ଏ ଭାଇ, 2ଟା ଟପ୍ରେ ଅଛି, ଗୋଟିଏ ଟପ୍ରେ ସବୁ ଦେଇଦେବା। ହରଡ଼ ଡାଲି ପକେଇକି ତାକୁ କିଛି ସମୟ ଗୋଳେଇ ଦେବା। ନାଇଁ, ଏତେ ଅନ୍ୟାୟ ବି କେହି କଲେନି। ଦୁଇ ପଟେ ପକେଇଲେ। ପକେଇ ସାରି ଟିକେ ଏଇଟା କ'ଣ? ଏ ନଡ଼ିଆ କୋରା ଦୁଇ ପଟେ ପକେଇଦେଲେ। ଏବେ ଡାଲମା ପ୍ରସ୍ତୁତ। ଏ ଭାଇ, ଲାଷ୍ଟକୁ ରଖିଥିଲେ କରି ମସଲା, ମଝିରେ ପକେଇ ନାହାନ୍ତି। ଶେଷରେ ଆମେ ପକେଇବା କରି ମସଲା। କେତେ କଞ୍ଜୁସ ଲୋକ ଦେଖ ଭାଇ, ଝାଡ଼ି ଝାଡ଼ି ପକେଇଲେ। ଏବେ ଦୁଇ ପଟ ସାଇଜରେ ଆବଶ୍ୟକ ପରିମାଣରେ କରି ମସଲା ପକେଇଦେଲେ। ଏବେ ତାକୁ ସ୍ୱଚ୍ଛ ଭାବରେ, ସୁସ୍ଥ ଭାବରେ ଗୋଳେଇ ଦେବା। ପାଖାପାଖି ଆମର ଡାଲମା ପ୍ରସ୍ତୁତ ହେଇଗଲାଣି। ଏବେ ଆବଶ୍ୟକ ହିସାବରେ ସେମାନେ ଚିନି ଛାଡ଼ିଦେଲେ। ଇଏ ହେଲା ଚିନି ବସ୍ତା। ବସ୍ତା ପକେଇବେନି, ଯେତିକି ଦରକାର ସେତିକି ପକେଇବେ। ଏବେ ଡାଲମା ଗବ ଗବ ହେଇ ଫୁଟୁଛି। ପାଖାପାଖି ଡାଲମା ପ୍ରସ୍ତୁତ ହେଇଗଲା, କମ୍ପ୍ଲିଟ୍। ଏବେ ଡାଲମାକୁ କାଢ଼ିଦେଲେ। ବାକି ପ୍ରୋସିଜର ରହିଲା ଆମର, ଆମେ ଛୁଙ୍କ ତିଆରି କରିବା, ସେ ବି ଅଲଗା। ଡାଲମା ଏବେ କାଢ଼ିଦେଲେ। ଏବେ ଗୋଟେ କଢ଼େଇ ନେଇଗଲେ, ସେ ବି ବଡ଼ କଢ଼େଇ। କଢ଼େଇ ଭିତରେ କିଛି ତେଲ ପକେଇଛେ। ସେତିକି ତେଲ ହେଲାନି, ଆଉ କିଛି ତେଲ ଢାଳିଦେବା। ତେଲ ଆପଣ ଯାହା ବି ନେଇପାରିବେ, କିନ୍ତୁ ବେଟର ଅପସନ୍ ହେଲା ବହୁତ ଲୋକ ଖାଇବା ପାଇଁକି ରିଫାଇନ୍ ତେଲ। ରିଫାଇନ୍ ତେଲରେ ଆମେ କିଛି ଶୁଖିଲା ଲଙ୍କା ଢାଳିଦେଲେ। ଭାଇ, ଗୋଟେ ଲଙ୍କା ରହିଯାଇଥିଲା। ଲଙ୍କାକୁ କଡ଼ କଡ଼ କରି ଗଳେଇଦେବା। ଯେତେବେଳେ ଲଙ୍କା ସିଝି ଆସିବ, ଏବେ ଆମେ ପଞ୍ଚ ଫୁଟଣ ଢାଳିଦେବା। ଭାଇ, କିଏ ଢାଳିଲେ କିଏ ଦେଖାଯାଉନାହାନ୍ତି, କିନ୍ତୁ ପଞ୍ଚ ଫୁଟଣ ଢଳା ହେଇଛି। ପଞ୍ଚ ଫୁଟଣ ଢାଳିକିରି ସେ ଜରିଟାକୁ ଚୁଲିରେ ପକେଇଦେବା। ଏଇଟା ମଜାକ ଥିଲା। ଆବଶ୍ୟକ ହିସାବରେ ପଞ୍ଚ ଫୁଟଣ ପକେଇ ଏବେ ଗୋଳେଇଦେବା। ଏବେ ଯେତେବେଳେ ଦୁଇଟା ଯାକ ସିଝିଯିବ, ଆବଶ୍ୟକ ପରିମାଣରେ ସିଝିଗଲା ପରେ ଏବେ ଆମେ କାଶ୍ମୀର ଚିଲି ପକେଇବା। ଏ ଭାଇ, ଚିଲି ନ ଆଣି ପୁଣି ପଞ୍ଚ ଫୁଟଣ ପକେଇଲେ, କମି ଯାଇଥିଲା ବୋଧେ। ଏବେ କାଶ୍ମୀର ଚିଲି ଢାଳିଦେବା। କାଶ୍ମୀର ଚିଲି ଢାଳି କ'ଣ ଗୋଳେଇଦେବା। ଏବେ ହେଇଗଲା ପରେ ତାକୁ ତଳକୁ ନେଇ ଆସିବା। ଗୋଟେ ଡଙ୍କି ସାହାଯ୍ୟରେ ପୁଣି କରି ମସଲା ମିଶେଇକି ତା ଉପରେ ଢାଳିଦେବା। ଇଏ ହେଇଗଲା ଆମର ସ୍ୱାଦିଷ୍ଟ ଡାଲେମା ପ୍ରସ୍ତୁତ। ଏବେ ଆବଶ୍ୟକ ପରିମାଣରେ ଦୁଇ ପଟ ସାଇଡ଼ରେ ଦେଇଦେବା। କିଏ ଅଛ ଭାଇ ଖାଇବାକୁ, ଦୌଡ଼ି ଆସ।